1990 ମସିହାର କୋଉ ଏକ ଅପରାହ୍ନରେ 10-12 ବର୍ଷର ପିଲାଟି ଆସି ତା ମାଆକୁ କହିଲା, ମା, ତମର ଗୋଟେ ଶାଢ଼ୀ ଦିଅ। ମା କହିଲେ, କ'ଣ କରିବୁ? ପିଲାଟି ଉତ୍ତର ଦେଲା, ଶାଢ଼ୀଟି ଦେଇ ଫେରିବାଲା ପାଖରୁ ପ୍ଲାଷ୍ଟିକ ଟ୍ରେନ୍ଟେ ଆଣିବି। ମା ତାଙ୍କର ଗୋଟେ ପୁରୁଣା ଶାଢ଼ୀ ଦେଲେ। କିଛି ସମୟ ପରେ ପିଲାଟି ଶାଢ଼ୀ ସହିତ ଫେରି ଆସିବାରୁ ମା ପଚାରିଲେ, ଆରେ ଫେରି ଆସିଲୁ, ଫେରିବାଲା କ'ଣ ଟ୍ରେନ୍ ଦେଲାନି? ପିଲାଟି କହିଲା, ମା, ତମର ଏ ଶାଢ଼ୀରେ ମୁଁ କେତେଥର ମୁହଁ ପୋଛିଛି। ଦବା ପୂର୍ବରୁ ଭାବିଲି ଆଉ ଥରେ ମୁହଁ ପୋଛିଦେବି। ପୋଛିଲା ବେଳେ ଖାଲି ତମରି ବାସ୍ନା ଆସିଲା, ଦେଇପାରିଲିନି। ଲାଗିଲା ମୁଁ ଯେମିତି ତମକୁ ଦେଇ ଦଉଛି ଛାର ଗୋଟେ ପ୍ଲାଷ୍ଟିକ ଟ୍ରେନ୍ ପାଇଁ। ବୋଉ, ମୋର ଦିଟା ସାଙ୍ଗ ଆସିଛନ୍ତି। ବୋଉ କହିଲା, ତୁ ସକାଳୁ କୁଆଡେ ଯାଇଥିଲୁ, ଖାଇନୁ ଏଯାଏଁ? ହଁ, ମୁଁ ବାଢି ଦଉଛି, ଡାକ ତୋ ସାଙ୍ଗମାନଙ୍କୁ। ମୁଁ କହିଲି, ନା ଥାଉ, ସେମାନଙ୍କୁ ଡାକିବା ଦରକାର ନାହିଁ। ମୁଁ ତ ତତେ କହିନଥିଲି ନା ସେମାନେ ଆସିବେ ବୋଲି। ତୁ କଣ ସେମାନଙ୍କ ପାଇଁ ରାନ୍ଧିଛୁ? ବୋଉ କହିଲା, ମୋ ପୁଅର ସାଙ୍ଗ ଅଖିଆ ଫେରିଯିବେ, ତୁ ଜାଣିନୁ ମୋର ପରା ଅକ୍ଷୟ ଭଣ୍ଡାର, ସେଥିରୁ କଣ କେବେ ସରେ? ଆ ଆମେ ଖାଇଲୁ ତିନି ଜଣ ପେଟ ଭରି, ଭାତ, ଡାଲି, ଚୁନା ମାଛ ତରକାରୀ, ବାଇଗଣ ଭଜା, ଶାଗ, ବଡ଼ିଚୁରା। ସାଙ୍ଗମାନେ ଚାଲିଗଲେ। ମୁଁ ଦେଖିଲି କବାଟ ପାଖରୁ, ଭିତରକୁ ଗଲିନି। ମୋ ବୋଉ ଖାଉଥିଲା ଭାତ, ପିଆଜ ଆଉ ମୁଠେ ମିକ୍ସଚର। ବୋଉ ଏମିତି ମରିଯାଏ। ମୁଁ ଯେତେବେଳେ ଦୁଷ୍ଟ ହୁଏ ବୋଉ ମରିଯାଏ। ମୁଁ ଯେତେବେଳେ ରୋଷେଇ କି ଖାଏନି ବୋଉ ସେତେବେଳେ ମରିଯାଏ। ତୁ ବହୁତ ଦୁଷ୍ଟ ହଉଛୁ, ମୁଁ ମରିଗଲେ ଆଉ ଦୁଷ୍ଟ ହବୁନି କହି ବୋଉ ମରିଯାଏ। ବୋଉ କଥା ହୁଏନି, ମରିଯାଇଛି ବୋଲି କହି ଚୁପଚାପ ପଡ଼ି ରହେ। ମୁଁ ତା ହାତ ହଲାଏ, ତା ମୁହଁକୁ ହଲେଇ ଦିଏ, ତା ଦେହକୁ ହଲେଇ ଦିଏ, ତା ନାକ ତଳେ ହାତ ରଖି ନିଶ୍ୱାସ ପ୍ରଶ୍ୱାସ ଚେକ୍ କରେ। ମୁଁ କାନ୍ଦେ, ବୋଉ ବୋଉ କହି ଚିଲ୍ଲାଏ। ବୋଉ ଉଠେନି। ମୋ ପାଖରେ ଥାଏ ବୋଉକୁ ବଞ୍ଚେଇବାର ଅମୋଘ ଅସ୍ତ୍ର। ବୋଉ ତା ବାହାଘର ବେଳେ ଆଣିଥିବା ଉସ୍ମାନ ତାର ଚୁଡ଼ି କେତେପଟ, ଯାହା ସେ ଖୁବ୍ ଯତ୍ନରେ ରଖିଥାଏ ଗୋଟେ ନାଲି କନା ଗୁଡ଼େଇ। ଯୋଉଠି ଲୁଚେଇଲେ ବି ମୁଁ ଠିକ୍ ଦେଖିନିଏ। ଆଉ ବୋଉ ମରିଗଲେ ମୁଁ ଧାଇଁ ଯାଇ ନେଇ ଆସେ ସେଇ ଉସ୍ମାନ ତାର ଚୁଡ଼ି କେତେପଟ, ଆଉ କହେ, ବୋଉ ତୁ ଯଦି ନ ବଞ୍ଚିବୁ ଏ ଚୁଡ଼ି ମୁଁ ସବୁ ଭାଙ୍ଗିଦେବି। ବୋଉ ସାଙ୍ଗେ ସାଙ୍ଗେ ବଞ୍ଚି ଉଠେ। ସେଦିନ ସତରେ ମୋ ବୋଉ ମରିଗଲା। ମୁଁ ଧାଇଁ ଯାଇ ନେଇ ଆସିଲି ସେ ଉସ୍ମାନ ତାର ଚୁଡ଼ି କେତେପଟ। ଯେତେ ଚିଲେଇଲି, ଯେତେ ଡରେଇଲି, ବୋଉ କିନ୍ତୁ ବଞ୍ଚିଲାନି, ବୋଉ ଉଠିଲାନି। ମୁଁ ସେ ସବୁ ଚୁଡ଼ି ଭାଙ୍ଗିବାକୁ ଯାଉଥିଲି, କିନ୍ତୁ କାହିଁକି କେଜାଣି ମୋ ହାତ ଅଟକିଗଲା। ଲାଗିଲା ବୋଉ ଯେମିତି ଏବେ ବି ସେ ଚୁଡ଼ି ଭିତରେ ପଶିଯାଇଛି। ମୁଁ ତାକୁ ନାଲି କନା ଘୋଡ଼େଇଦେଲି ଆଉ କହିଲି, ବୋଉ ତୁ ଏମିତି ଶୋଇଥା, ମୁଁ ଆଉ କେବେ ଦୁଷ୍ଟ ହେବିନି। ଲୋକଟା ନିଶାଗ୍ରସ୍ତ ଥିଲା। ନିର୍ମମ ଭାବରେ ପିଟି ଚାଲିଥିଲା ତା ସ୍ତ୍ରୀକୁ। ସାଇ ସାରା ଲୋକ ଜମା ହେଇ ଦେଖୁଥିଲେ ସେ ଦୃଶ୍ୟ। କେହି କେହି ସ୍ତ୍ରୀ ଲୋକଟା ପାଇଁ ଆହା ଆହା କରୁଥିଲେ ତ କେହି କେହି ମୁହଁ ଲୁଚେଇ ମୁରୁକି ହସ ମାରୁଥିଲେ। କିଏ କହୁଥିଲା ସ୍ୱାମୀଟା ମଧୁଆ ଲମ୍ପଟ ତ କିଏ କହୁଥିଲା ସ୍ତ୍ରୀର ଚାରିତ୍ରିକ ଦୋଷ ଅଛି। ସ୍ୱାମୀଟା ଅସଭ୍ୟ ଭାଷାରେ ଗାଳି କରି ପିଟି ଚାଲିଥିଲା, ଆଉ ସ୍ତ୍ରୀ ଲୋକଟା ନୀରବରେ ବିନା ପ୍ରତିବାଦରେ ଚୁପଚାପ ସବୁ ମାଡ଼ ଗାଳି ସହି ଯାଉଥିଲା। ହଠାତ୍ ସେ ଲୋକଟା ଗୋଟେ ଶକ୍ତ ଗୋଇଠା ପକେଇଲା ସେ ସ୍ତ୍ରୀ ଲୋକର ଫୁଲିଲା ପେଟ ଉପରେ, ଯାହାର ଭିତରେ 5 ମାସର ଭ୍ରୂଣଟିଏ କଡ଼ଲେ ଉଠଉଥିଲା। କିନ୍ତୁ ସେ ଗୋଇଠା ବାଜିଲା ବେଳକୁ ବଦଳି ଯାଇଥିଲା ଦୃଶ୍ୟପଟ। ସ୍ୱାମୀ ପଡ଼ିଥିଲା ତଳେ, ଆଉ ସ୍ତ୍ରୀ ପିଟି ଚାଲିଥିଲା ତାକୁ ବିଧା ଆଉ ଗୋଇଠା। ଏ ଦୃଶ୍ୟ ଦେଖୁଥିବା ଜଣେ ପୁରୁଷ ଲୋକ କହିଲେ, ପ୍ରଥମେ ମାଡ଼ ଖାଉଥିବା ନାରୀଟା ଗୋଟେ ସ୍ତ୍ରୀ ଥିଲା, ଆଉ ଏବେ ମାରୁଥିବା ନାରୀଟି ଗୋଟେ ମା। ପିଲାଟି ଦିନରୁ ମିଲ୍କ ପାଉଡର ପ୍ରତି କାହିଁକି ଗୋଟେ ମୋର ଅଜଣା ଆକର୍ଷଣ ଥିଲା ମୁଁ ଜାଣିନି। ଖାଲି ପାଟିରେ ମେଞ୍ଚେ ମେଞ୍ଚେ ଅମୁଲ ପାଟିରେ ପୁରେଇବା ଆଉ ବୋଉ ଆଗରେ ଧରା ପଡ଼ିଗଲେ ପାଟି ନ ଖୋଲିବା ସତେ ଯେମିତି ଗୋଟେ ନିତିଦିନିଆ ଜୀବନ ଚକ୍ର ଥିଲା। ରୁଟିରେ ଚିନି ଅମୁଲ ପକେଇ ତାକୁ ରୋଲ କରି ଖାଇବାରେ ମତେ ମିଳୁଥିଲା ଚରମ ତୃପ୍ତି। ବୋଉ ବିରକ୍ତ ହେଇଯାଇଥିଲା ଆଉ ତା ରାଗ ସେଦିନ ଚରମ ସୀମାରେ ପହଞ୍ଚିଗଲା, ଯୋଉଦିନ ସେ ମତେ ରାତି 1ଟାରେ ଅମୁଲ ଖାଉଥିବା ଅବସ୍ଥାରେ ଧରି ପକେଇଲା। ବୋଉ ମତେ ବେଲେଣା କାଠିରେ ବାଡ଼େଇଲା। ମୁଁ ରାଗିକି କାନ୍ଦିକିରି ବାବାଙ୍କୁ ଫୋନ କଲି। ବାବା, ମାମା ମତେ ବାଡ଼େଇଲା, ମୁଁ ଅମୁଲ ଖାଉଥିଲି ବୋଲି, ତେଣୁ ମୁଁ ଘର ଛାଡ଼ିକି ଯାଉଛି। ଆଉ ମୁଁ ଘରର ମୁଖ୍ୟ ଦରଜା ଖୋଲି ଦେଇ ଚୁପ୍ କରି ଯାଇ ଶୋଇପଡ଼ିଲି ବାପାଙ୍କର ବୁଲେଟ ଉପରେ ଘୋଡ଼ା ହେଇଥିବା କପଡ଼ା ତଳେ। ବୋଉ ଆସି ଦରଜା ପାଖରେ ପହଞ୍ଚିଗଲା। ବାହାରକୁ ଚାହିଁଲା। ବାହାରର କଳା ରାତି ତାକୁ ହୁଏତ ଡରେଇ ଦେଲା। ସେ କାନ୍ଦି ପକେଇ କହିଲା, ମୁଁ ପୋଡ଼ା ମୁହିଁ କଣ କଲି? ମୋ ପୁଅକୁ ବାଡ଼େଇଲି, ସେ ରାଗିକିରି ଘର ଛାଡ଼ି ପଳେଇଲା। ହେ ପ୍ରଭୁ, ହେ ଜଗନ୍ନାଥ, ମୋ ପୁଅକୁ ଏତେ ରାତିରେ କୋଉଠୁ ଖୋଜିବି? ମୋ ଧନ, ମୋ ସୁନା, ଫେରିଆ। ତୁ ତୁ ଯେତେ ଅମୁଲ ଖାଇଲେ ବି ମୁଁ କିଛି କହିବିନି, ମୁଁ ଜମା ବାଡ଼େଇବିନି। ମୁଁ କପଡ଼ା ତଳ ମୁହଁ କାଢ଼ିକି କହିଲି, ମାମା, ସତ କହୁଛୁ ତ? ମୁଁ ଯେତେ ଅମୁଲ ଖାଇଲେ ବି କିଛି କହିବୁନି ତ? ଜୀବନର କେତେ ରଙ୍ଗ।